ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ବ୍ଲଗର ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗତକାଲି ପୁରୀ ଯାଇଥିଲି ଜଗାକୁ ଦର୍ଶନ କରିବା ପାଇଁ। ଏ ବର୍ଷ ତ ରଥଯାତ୍ରା 53 ବର୍ଷ ପରେ 2 ଦିନ ପାଇଁ ପଡ଼ିଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ ପୂର୍ଣ୍ଣିମା ଦିନ ସୁବର୍ଣ୍ଣ କୂଅରୁ ଜଳରେ ସ୍ନାନ କରି 15 ଦିନ ଯାଇ ଜ୍ୱରରେ ପଡ଼ିକି ଥିଲେ। ଜ୍ୱରରୁ ଉଠିବା ପରେ ସେମାନେ ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିଲେ। ବର୍ଷକୁ ଥରେ ସେ ଭକ୍ତମାନଙ୍କ ପାଇଁ ଦାଣ୍ଡକୁ ଓହ୍ଲେଇକି ଆସିଥାନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମାଉସୀ ମା ଗୁଣ୍ଡିଚାଙ୍କ ଘରୁ ଆସି 9 ଦିନ ରହିବା ପରେ ବାହୁଡ଼ା ଦିନ ଶ୍ରୀମନ୍ଦିରକୁ ଫେରିଥାନ୍ତି। ବାହୁଡ଼ା ପରଦିନ ସୁନାବେଶ ହୋଇଥାଏ। ଏହି ବଡ଼ଦାଣ୍ଡରେ ହିଁ ଠାକୁରଙ୍କ ସୁନାବେଶ ହୋଇଥାଏ। ସୁନାବେଶ ହେବା ପରେ ଅଧରପଣା ହୋଇଥାଏ। ତାପରେ ଠାକୁର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଆମେ ଏବେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖୁଥିବେ, ବଡ଼ଦାଣ୍ଡରେ ଚାଲିବାକୁ ବହୁତ ଭଲ ଲାଗିଥାଏ। ଏହି ବଡ଼ଦାଣ୍ଡକୁ ହିଁ ଶରଧାପଲ୍ଲୀ କୁହାଯାଏ। ଚାରିଧାମ ଭିତରୁ ପୁରୀ ଶ୍ରୀକ୍ଷେତ୍ର ଅନ୍ୟତମ। ଜଗନ୍ନାଥ ସଂସ୍କୃତିର ଏତେ ଲୋକପ୍ରିୟତା ଅଛି ଯେ ଦେଶ କ'ଣ, ବିଦେଶରୁ ଲୋକମାନେ ମଧ୍ୟ ଆସିକି ଏହି ରଥଯାତ୍ରା ଦେଖନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରନ୍ତି। କିଛି ବିଦେଶୀ ବା ବିଦେଶିନୀ ମାନେ ମଧ୍ୟ ଏଠି ଆସିକି ସନାତନ ଧର୍ମ ଗ୍ରହଣ କରୁଛନ୍ତି ଏବଂ ଠାକୁରଙ୍କ ଭକ୍ତିରେ ଲୀନ ମଧ୍ୟ ହୋଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଦୋକାନ ବଜାର ଛୋଟ ଛୋଟ ଏଇ ବଡ଼ ଦାଣ୍ଡ ଉପରେ ପଡ଼ିଛି। ଖରା ଯୋଗୁଁ ବେଶୀ ଦୋକାନ ଏଠି ମଧ୍ୟ ପଡ଼ିନାହିଁ ଯେ ଛୋଟ ଛୋଟ ଅଳ୍ପ ଅଳ୍ପ ଦୋକାନ ସବୁ ପଡ଼ିଛି। ଆମେ ଏବେ ମନ୍ଦିର ପାଖାପାଖି ହୋଇଗଲୁଣି। ଠାକୁର ତ ଏବେ ଶ୍ରୀମନ୍ଦିରରେ ନାହାନ୍ତି, ଗୁଣ୍ଡିଚା ଘରେ ଅଛନ୍ତି। ଆମେ ଏବେ ମନ୍ଦିର ପାଖାପାଖି ମଣିନାଥ ମଠ ଗୋଟେ ଅଛି। ସେଇଟା ଆଉ ଆମ ଖୁଡ଼ିଙ୍କର ମାମୁଁଙ୍କ ମଠ। ଆମେ ଏବେ ସେଇ ମଠକୁ ଯିବୁ। ସେଠିକି କିଛି ସମୟ ରେଷ୍ଟ କରି ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆମେ ଏବେ ମଠ ଭିତରକୁ ପ୍ରବେଶ କଲୁ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଗରୁ କେବେ ମୁଁ ଏଠିକି ଆସିନଥିଲି। ହଁ, କେଡ଼େ ସୁନ୍ଦର ହେଇଛି ମଠଟା ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏଠିକି ଯାତ୍ରୀମାନେ ଆସିକି ଏଠି ରହିଥାନ୍ତି। ହବିଷ୍ୟାଳି ମାନେ କାର୍ତ୍ତିକ ମାସରେ ଆସି ଏଠି ମାସେ ରହିକି ମଧ୍ୟ ଠାକୁର ଦର୍ଶନ କରି ହବିଷ୍ୟ କରିଥାନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ମଠଟି। ଏବେ ଆମେ ଯିବା ମଠରେ ଥିବା ମନ୍ଦିରକୁ। ଦେଖନ୍ତୁ, ମନ୍ଦିରଟି କେଡ଼େ ସୁନ୍ଦର ହେଇଛି, କେତେ ସୁସଜ୍ଜିତ ହେଇଛି। ଆମେ ଏଠି ଠାକୁର ଦର୍ଶନ କଲୁ। ଏ ମଠରେ ରହୁଥିବା ଲୋକମାନଙ୍କ ପାଇଁ ଡେଲି ଏଠି ରୋଷେଇ ହୋଇଥାଏ। ଠାକୁରଙ୍କ ପାଖରେ ଭୋଗ ଲାଗି ହେବା ପରେ ସେହି ପ୍ରସାଦକୁ ମଠର ସମସ୍ତେ ଗ୍ରହଣ କରନ୍ତି। ଚାଲନ୍ତୁ, ଏବେ ଆମେ 4ଟା ବେଳର ଦୃଶ୍ୟ ଦେଖିବା। ଜନଗହଳି ବଢ଼ିବାରେ ଲାଗିଛି। ବଡ଼ ଦାଣ୍ଡ ଉପରେ ପଲ୍ଲୀଶ୍ରୀ ମେଳା ବସିଗଲାଣି। ଛୋଟ ଛୋଟ ପ୍ରୋଗ୍ରାମ ସବୁ ଏଠି ପଡ଼ିଗଲାଣି ଏବଂ ବିଦେଶିନୀ ମାନେ ଆସି ବଡ଼ ଦାଣ୍ଡ ଉପରେ ବସି ଗୀତ ପରିବେଷଣ କରୁଛନ୍ତି। ଜନଗହଳି ବଢ଼ିବାରେ ଲାଗିଛି। ସବୁ ଜିନିଷ ଏଠି ପଡ଼ିଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବା, ଜୟ ସୁଭଦ୍ରା। ଜୟ ବଳଦେବା, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବା, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା। ଶୁଣିବାକୁ ମିଳେ ଯେ ଜଗନ୍ନାଥ ମନ୍ଦିର ତିଆରି ହେଉଥିବା ସମୟରେ କିଛି ଲୋକ ପଥର ବୋହି ବୋହି ଏଠି କଇଁଛ ପାଲଟି ଯାଇଛନ୍ତି, ଯେଉଁମାନେ ଏବେ ଗୁଣ୍ଡିଚା ମନ୍ଦିରରେ ଥିବା ପୋଖରୀ ଭିତରେ ବାସ କରୁଛନ୍ତି। କିନ୍ତୁ ତାଙ୍କୁ କେହି ଏବେ ଦେଖି ନାହାନ୍ତି, କିନ୍ତୁ ଲୋକ କଥାରୁ ଶୁଣିବାକୁ ମିଳେ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଥ। ମାତା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ରଥ। ଆଗରେ ସୁଟିଂ ହେଲା ଭଳିଆ ଦେଖାଯାଉଛି। ଚାଲନ୍ତୁ, ଆମେ ଦେଖିବା କାହାର ସୁଟିଂ ହେଉଛି ସେଠି। ଆରେ, ଏ ପ୍ରଜ୍ଞାନ ଭାଇଙ୍କ ସୁଟିଂ ହେଉଛି। ଚାଲନ୍ତୁ, ଆମେ ଦେଖିବା ପ୍ରଜ୍ଞାନ ଭାଇଙ୍କ ସୁଟିଂ। ଇଏ ଜଗାର ଦାଣ୍ଡ। ଏରକମ ଭିଡ଼ ସାଡେ କାହିଁ ଯାଉ? ତମ ଖାଲି ପଶି ଯାଉଛ। ଆଉ ଇଏ ହେଲା ଜଗାର ଦାଣ୍ଡ, ଜଗାର ରଥ। ହଁ, ସବୁ ବୁଝতে ପାରେ। ଯୋଉ ତିନ ରଥ, କି କି ନାମ ବୋଲେ? ଏ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ଇଏ ହେଲା ତିନି ରଥ। ହଁ। ଦଳ। ତାଳଧ୍ୱଜ। ଏ ତିନି ରଥ ତିନି ଠାକୁରଙ୍କର, ଜଗନ୍ନାଥଙ୍କର, ବଳଭଦ୍ର। ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ହାତଟା ଖୋଲୁନ। ହଁ, ଇଏ ଜଗାର ଦାଣ୍ଡ ଖୋଲା ହେଇଯାଅ। ଜୟ ଜଗନ୍ନାଥ। ଇଏ ହେଲା ଶ୍ରୀକ୍ଷେତ୍ର, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ଆଚ୍ଛା। ଯୋଉ ଶରଧା ବାଲି କି বলছে? ଆରେ, ଶରଧା ବାଲି ହଉଛି ଜଗାର ଦାଣ୍ଡ। ହଁ, ଇଏ ଶରଧା ବାଲି, ଇଏ ପ୍ରେମ ବାଲି, ଇଏ ଶରଧା ଗଦଗଦ ହେଇଯିବ। তুই গড়ি যা, গড়ি যা, তুই গড়ি যা। গড়িবে? হ্যাঁ, গড়ি যা। এখান? হ্যাঁ। এখান করতে পারে? গড়ি যা। জয় জগন্নাথ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠ, ହଁ, ହେଇଗଲା। ଜଗା ଦାଣ୍ଡରେ କିଛି ମାନେ ଗର୍ବ ଅହଙ୍କାର କିଛି ରହିବ କିଛି করতে হবে। ଇଏ ଭାବର ଠାକୁର। ଏ ଭାବ ବିନୋଦିଆ କାଳିଆ ସାଆନ୍ତ। ଏ ଭାବ ବିନୋଦିଆ ଠାକୁର, ଏଠି ଗର୍ବ ଅହଙ୍କାର କିଛି ରହିବନି। ନାଇଁ। ବୁଝିପାରିଲ? আর ରଥଯାତ୍ରା କେତେ ଦିନ ପାଇଁ? ରଥଯାତ୍ରା ଆମର ଏଇନା 9 ଦିନ ଚାଲିବ ଏଠି ବାହୁଡ଼ା, ତାପରେ ଆମ ନୀଳାଦ୍ରି ବିଜେ ହେବେ ଠାକୁର। ତମେ ପୁରା ରୁହ, ଦେଖିବ, ସବୁ ଦେଖିବ, ବାହୁଡ଼ା ଯାତ୍ରା ଦେଖିବ। ଆଚ୍ଛା। ନୀଳାଦ୍ରି ବିଜେ ଦେଖିବ, ଲକ୍ଷ୍ମୀ ସାଆନ୍ତାଣୀ ଘୋଷା ହେଇଥିବେ। ଘୋଷା? କେମିତି ରସଗୋଲା ଦେବେ, ଘୋଷା ହେଇଥିବେ। ଆଚ୍ଛା। ଘୋଷା ବୁଝতে ପାରେ? ହଁ, ଘୋଷା, ଚୁଡ଼ା ଘୋଷା। କିଛି ବୁଝେନି, ଚୁଡ଼ା ଘୋଷା। ଆରେ, ଘୋଷା ମାନେ ଅଭିମାନ, ମାନ। ମା ଠାକୁରାଣୀ ଅଭିମାନ କରିବେ, କାହିଁକି ମହାପ୍ରଭୁ ତୁମେ ପଳେଇ ସୁଟିଂ ଦେଖିସାରି ଏବେ ଆମେ ରଥ ପାଖରେ ଆସି ପହଞ୍ଚି ଗଲୁଣି। ସାଇଡ଼ରେ ଦୁଇ ଭାଇଙ୍କର ରଥ, ମଝିରେ ଚାନ୍ଦମୁହିଁ ମା ସୁଭଦ୍ରାଙ୍କ ରଥ। ରଥ ତିନୋଟି ଗୁଣ୍ଡିଚା ମନ୍ଦିର ପାଖରେ ଅଛି ଏବଂ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ନେଇ ଗୁଣ୍ଡିଚା ମନ୍ଦିର ଭିତରେ ଅଛନ୍ତି। ଆମେ ତ ଦର୍ଶନ କରିସାରିଛୁ, ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।